ଟୁ my channel. ଆଜି ଆମେ ବନେଇବା ଝୁଡ଼ୁଙ୍ଗ ଆଳୁର ଗୋଟେ ସୁନ୍ଦର ଭଜା, ଯାହାକୁ ଆପଣମାନେ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ, ରୁଟି ପରଟା ଯାହା ସହିତ ଇଚ୍ଛା ଆପଣମାନେ ଖାଇପାରିବେ। ତ ଏ ରେସିପିଟି ବହୁତ ହି ସିମ୍ପଲ୍ରେ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ଝୁଡ଼ୁଙ୍ଗ ନେଇଯାଇଛି। ଝୁଡ଼ୁଙ୍ଗକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି ଆଉ ଧୋଇକି ରଖି ନେଇଛି। ମୁଁ ଏଠି କଳା ଝୁଡ଼ୁଙ୍ଗ ନେଇଛି, ଆପଣମାନେ ନୀଳ ଝୁଡ଼ୁଙ୍ଗ ମଧ୍ୟ ନେଇପାରନ୍ତି। ଆଉ ଏଠି ଦେଖନ୍ତୁ, ସରୁ ସରୁ କରିକି ଆଳୁର ଚୋପା ଛଡ଼େଇକି ମୁଁ ଏଠି କାଟି ରଖି ନେଇଛି। କାଟିକି ତାକୁ ପାଣିରେ ହିଁ ରଖିବେ, ନହେଲେ ନାହିଁ କଳା ହେଇଯିବ ଆଳୁ। ତ ଏଠି ମୁଁ ଦୁଇଟା ବଡ଼ ସାଇଜ୍ ପିଆଜ ମଧ୍ୟ କାଟି ନେଇଛି। ଏବେ ଆମେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ମୁଁ ଏଠି 2ରୁ 3 ଚାମଚ ୟୁଜ୍ କରୁଛି। ଏବେ ଆମେ ସେଥିରେ ଦେଇଦେବା ଶୁଖିଲା ଲଙ୍କା ଦୁଇଟି। ଶୁଖିଲା ଲଙ୍କା ଦେଲା ପରେ ଏବେ ସେଥିରେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଲା ପରେ ଏବେ ଆମେ ସେଥିରେ ଦେବା କାଟିକି ରଖିଥିବା ପିଆଜ ସବୁକୁ। ପିଆଜ ଗୁଡ଼ିକୁ ମୁଁ ସରୁ ସରୁ କରିକି କାଟିକି ନେଇଛି। ଆଉ ଏଇ ଭଜାଟି ବହୁତ ହିଁ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ କି କେଉଁଠି ମୋର ଭୁଲ ରହୁଛି କି ଠିକ୍ ରହୁଛି, ସେଇଟା ମୋତେ ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ। ତ ଏଠି ଦେଖନ୍ତୁ, ପିଆଜ ଦେଲା ପରେ ଆକୁ ଏପଟ ସେପଟ କରି ଟିକେ ଭାଜି ନେବା। ବାସ୍, ପିଆଜ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ ପିଆଜକୁ ଭାଜିବା ଦରକାର ନାହିଁ, କାହିଁକିନା ଆମେ ଯେଉଁ ଆଳୁ ଆଉ ଝୁଡ଼ୁଙ୍ଗ ଦେବା, ତ ସେଥିରେ ମଧ୍ୟ ପିଆଜ ଭଲସେ ଭାଜି ହେଇଯିବ। ତ ଏବେ ଆମେ ସେଥିରେ ଆଳୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଆଳୁକୁ ଆଡ଼୍ କରି ନେଉଛି। ଆପଣମାନେ ଚାହିଁଲେ ଚୋପା ଲଗେଇକି ମଧ୍ୟ ଆଳୁ ନେଇପାରନ୍ତି, ବଟ୍ ମୋତେ ଚୋପା ଛଡ଼େଇକି ୟୁଜ୍ କରିବାକୁ ଭଲ ଲାଗେ, ତ ମୁଁ ସେଥିଲାଗି ଚୋପା ଛଡ଼େଇକି କାଟିଛି। ଆଉ ଏବେ ଦେଇଦେବା ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ସ୍ୱାଦ ଅନୁସାରେ ଲୁଣ କହିଲେ କେବଳ ଆଳୁ ପାଇଁ ଯେତିକି ଲୁଣ ଦରକାର ସେତିକି ଦେଇଛି। ପରେ ପୁଣି ମୁଁ ଝୁଡ଼ୁଙ୍ଗରେ ଯେତିକି ଦରକାର ସେତିକି ଦେବି, ନହେଲେ ଆଳୁରେ ଲୁଣ ରହିଯିବ। ଆଉ ଝୁଡ଼ୁଙ୍ଗ ଯେହେତୁ ପଛରେ ଆମେ ଦେବା, ଝୁଡ଼ୁଙ୍ଗ ସିଝିବା ପାଇଁ ବହୁତ ଟାଇମ୍ ନେଇନଥାଏ, ତ ସେଥିଲାଗି ଆମେ ପ୍ରଥମେ ଆଳୁକୁ ଆଡ଼୍ କରିନେବା, ତାପରେ ହିଁ ଆମେ ଝୁଡ଼ୁଙ୍ଗକୁ ଆଡ଼୍ କରିବା। ତ ଟିକେ ଆମେ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜିବା। ଆଉ 2-3 ମିନିଟ୍ ପରେ ଦେଖନ୍ତୁ, କଭର୍ ଖୋଲିକି ଆଳୁକୁ ହେକି ନେବା ଆଉ ସେଥିରେ ଆମେ ଆଡ଼୍ କରିନେବା ଝୁଡ଼ୁଙ୍ଗକୁ। ଏବେ ଦେଖନ୍ତୁ, ଝୁଡ଼ୁଙ୍ଗକୁ ସବୁ ମୁଁ ଆଡ଼୍ କରି ନେଉଛି। ତ ଏବେ ଦେଇଦେବା ସେଥିରେ ଝୁଡ଼ୁଙ୍ଗରେ ଯେତିକି ଦରକାର ଲୁଣ ସେତିକି, ଯାହାଫଳରେ କି ଲୁଣଟା ଠିକ୍ ବାଲାନ୍ସ ରହିବ। ଆଳୁରେ ଯେତିକି ଲୁଣ ରହିବା କଥା ରହିଲା, ଏବେ ଝୁଡ଼ୁଙ୍ଗରେ ମଧ୍ୟ ଲୁଣ ରହିଲା। ତାକୁ ସେମିତି କଭର୍ କରିକି ଛାଡ଼ିଦେବେ, ଯାହାଫଳରେ କି ଝୁଡ଼ୁଙ୍ଗରେ ଲୁଣଟା ମିଶିଯିବ, ଝୁଡ଼ୁଙ୍ଗ ଲୁଣକୁ ଅବଜର୍ଭ କରିନେବ। ତ ଏବେ କିଛି ସମୟ ପରେ ଆମେ ତାକୁ କଭର୍ ଖୋଲିକି ଏପଟ ସେପଟ କରିକି ଟିକେ ଭାଜି ନେବା। ଦେଖନ୍ତୁ, ଏମିତି ଏପଟ ସେପଟ କରିକି ଟିକେ ଭାଜି ନେବେ ଆଉ ତାକୁ କଭର୍ କରିକି ବାସ୍ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 3-4 ମିନିଟ୍ ପରେ ଦେଖନ୍ତୁ, ଆମର ଝୁଡ଼ୁଙ୍ଗ ଆଉ ଆଳୁକୁ ଏପଟ ସେପଟ କରିକି ଭାଜିବା ପୁଣି ଟିକେ, ଆଉ ଚେକ୍ କରି ନେବା କି ଆଳୁ ଝୁଡ଼ୁଙ୍ଗ ସିଝିଛି କି ନାହିଁ। ଦେଖନ୍ତୁ, ଝୁଡ଼ୁଙ୍ଗ ଟିକେ ନରମ ହେଇ ଆସିଲାଣି ଆଉ ତାକୁ ଏମିତି ଏପଟ ସେପଟ କରି ଟିକେ ଭାଜି ନେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଭଜାଟି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେବା ଆଉ ଗରମା ଗରମ ସର୍ଭ କରିବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।